ନବମୀରେ ମହାମାୟାଙ୍କ ଆରାଧନା, ପାରମ୍ପରିକ ବାଦ୍ୟ ଓ ମନ୍ତ୍ର ପାଠରେ କମ୍ପୁଛି ଚତୁର୍ଦିଗ। ମାଙ୍କ ଆଶିଷ ପାଇଁ ପୀଠ ଓ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ପୂଜା ବୁଲିଲେ ନେତା ଓ ମନ୍ତ୍ରୀ, ଦଳୀୟ ବିଧାୟକଙ୍କ ସହ କଟକରେ ଦେବୀଙ୍କ ଦର୍ଶନ କଲେ ଅର୍ଥ ଓ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଭୁବନେଶ୍ୱରରେ ଦୁର୍ଗା ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବନପୁର ବେହେରାମାଳ ଗାଁରେ ଟ୍ରିପଲ ମର୍ଡର, ମଦ ବିକ୍ରି କାରଣକୁ ନେଇ ବାପା, ଝିଅ ଓ ନାତୁଣୀଙ୍କୁ ହତ୍ୟା। ଉଲୁଣ୍ଡା ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ, ଅନ୍ୟ ଦୁଇ ଫେରାର। ବିଜେପୁର ପାଇଁ ବିଜେପି ରଣନୀତିକୁ ଧକ୍କା, ଅଶୋକ ପାଣିଗ୍ରାହୀଙ୍କ ସମ୍ଭାବ୍ୟ ପ୍ରାର୍ଥୀତ୍ୱକୁ ଜିଲ୍ଲା ସଭାପତିଙ୍କ ବିରୋଧ। ରାଜ୍ୟ ନେତୃତ୍ୱଙ୍କୁ ଚିଠି ଲେଖି ଅସନ୍ତୋଷ ଜଣାଇଲେ ପାଞ୍ଚ ମଣ୍ଡଳ ସଭାପତି। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି, ମୁଁ ଯୋଗମାୟା। ମା ଜଗଜ୍ଜନନୀଙ୍କ ଲାଗି ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ ଓ ପୂଜା ମଣ୍ଡପ। ପୀଠରେ ଆଜି ମାଙ୍କର ବିଶ୍ରାମ ଥିବାବେଳେ ମଣ୍ଡପରେ ଚାଲିଛି ମହାନବମୀ ନୀତି। ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଖବର ମହାବେଦୀରେ ମହାଦେବୀ। ମା ଦୁର୍ଗାଙ୍କ ପୂଜା ପାଇଁ ଚଳଚଞ୍ଚଳ ବାଲେଶ୍ୱର। ଏଥର 75 ବର୍ଷରେ ପଦାର୍ପଣ କରିଛି ସୁନହଟର ପୂଜା ମଣ୍ଡପ, ଯେଉଁଥିପାଇଁ ଏଥର ପୂଜା ଆହୁରି ଟିକେ ଆକର୍ଷଣୀୟ କରିବାକୁ ପ୍ରୟାସ କରିଛି ପୂଜା କମିଟି। ସେହିପରି ବାଲେଶ୍ୱର ଷ୍ଟେସନ ପୂଜା ମଣ୍ଡପ ଏଥର 94 ବର୍ଷରେ ପହଞ୍ଚିଛି, ତେଣୁ ଏଠାରେ ମଧ୍ୟ ପୂଜାକୁ ନେଇ ରହିଛି ବେଶ୍ ଉତ୍ସାହ। ନବମୀ ପୂଜାରେ ମାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଦର୍ଶନ ପାଇଁ ପ୍ରଶାସନ ସହ ପୂଜା କମିଟି ତରଫରୁ ହୋଇଛି ବ୍ୟବସ୍ଥା। କଟକରେ ବିଭିନ୍ନ ପୂଜା ମଣ୍ଡପରେ ବିଜେଡ଼ିର ବରିଷ୍ଠ ନେତା, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସମେତ ବିଧାୟକ ପ୍ରଭାତ ତ୍ରିପାଠୀ ଓ ଦେବାଶିଷ ସାମନ୍ତରାୟ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଛନ୍ତି। ସେହିପରି ସିଏମ୍ସି ମେୟର, କର୍ପୋରେଟରଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ମନ୍ତ୍ରୀଙ୍କ ସହ ସାମିଲ ଥିବା ଦେଖିବାକୁ ମିଳିଛି। ଏ ପୂଜାର ବିଶେଷତ୍ୱ ହେଉଛି କି ଦଳ ମତ ନିର୍ବିଶେଷରେ ଆଉ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇକି ଏ ପର୍ବକୁ ପାଳନ କରନ୍ତି। ପୂଜାର ମଜା ଉଠାଉଛନ୍ତି ସାଧାରଣ ଲୋକେ, ମଣ୍ଡପ ବୁଲୁଛନ୍ତି, ଦେବୀଙ୍କ ଆଶିଷ ଭିକ୍ଷା କରୁଛନ୍ତି। ରାଜ୍ୟର ଅନ୍ୟ ନେତାଙ୍କ ଭଳି ମା ଦୁର୍ଗାଙ୍କ ଆଶୀର୍ବାଦ ନେବାକୁ ମଣ୍ଡପରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପରେ ଧର୍ମେନ୍ଦ୍ର ଦେବୀଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ପବିତ୍ର ମହାନବମୀ ଅବସରରେ କନ୍ୟା ପୂଜନ ଉତ୍ସବ। ବାଲେଶ୍ୱର ସିଭି କଲ୍ୟାଣ ମଣ୍ଡପରେ ଶତାଧିକ କୁନି କୁନି କନ୍ୟାଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଫୁଲ ଚନ୍ଦନ ଲଗାଇ କନ୍ୟାମାନଙ୍କୁ ପୂଜା କରାଯିବା ସହ ନାରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଉପରେ ମଧ୍ୟ ଦିଆଯାଇଛି ଗୁରୁତ୍ୱ। ବାଲେଶ୍ୱର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏଭଳି ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ବାସିନ୍ଦା, ସମାଜସେବୀ ଓ ବିଜେପି ନେତାମାନେ ଯୋଗ ଦେଇଥିଲେ। ଆମେ ସେ ମା ମାନଙ୍କୁ ଆଘା କରିବା ପାଇଁ ଚାହୁଁଛୁ କି ଏଟା ମାନେ ଆମର ଯୋଉ ଲିଙ୍ଗ ନିରୂପଣ କରିକି ଏବର୍ଷ ଯୋଉ କରୁଛନ୍ତି ସେଟା ଟୋଟାଲି ବନ୍ଦ କରାଯାଉ। ନାରୀ ଜାତିକୁ ସଂରକ୍ଷଣ କରିବା ପାଇଁ ଏବଂ ବଳିଦାନ କରିବା ପାଇଁ ଆଜି ବାଜପେୟୀଙ୍କର ଆହ୍ୱାନ କ୍ରମେ ପାଳିତ ହେଉଥିବା କନ୍ୟା ପୂଜନ ଏକ ପ୍ରକୃତରେ ପ୍ରଶଂସନୀୟ ଏବଂ ସ୍ୱାଗତ ଯୋଗ୍ୟ। ଯେତେବେଳେ ଏମାନଙ୍କ ପ୍ରତି ମାତୃତ୍ୱର ଭାବ ଆସିବ, ଏପରି ସମ୍ମାନର ଶ୍ରଦ୍ଧାର ଭାବ ଆସିବ, ଇଏ ସବୁ ବିକୃତି ଦୂର ହେଇଯିବ। ସୁତରାଂ ଇଏ ଗୋଟେ ବଡ ଦିବ୍ୟ ପରମ୍ପରା, ନାରୀ ଭିତରେ ମାତୃଶକ୍ତିର ଆବାହନ କରିବା ଆମ ସଂସ୍କୃତିର ଏକ ଅଭେଦ୍ୟ ପରମ୍ପରା। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ଯାଜପୁର, ମାଙ୍କ ମହାନବମୀ ପୂଜା ପାଇଁ ଆଜି ସବୁ ମଣ୍ଡପରେ ଜମିଥିଲା ଭକ୍ତଙ୍କ ଭିଡ଼। ଚଳିତ ବର୍ଷ ଯାଜପୁର ଜିଲ୍ଲା ସଦର ମହକୁମା ଓ ବ୍ୟାସନଗର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ 100ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା। ବଡ଼ଚଣାରେ ମଧ୍ୟ ବଡ଼ ଧୁମ୍ଧାମ୍ରେ ପାଳିତ ହୋଇଛି ଦୁର୍ଗାପୂଜା। ସନ୍ଧ୍ୟାରେ ରଙ୍ଗୀନ ଆଲୁଅରେ ଝଲସୁଛି ପୁରା ସହର। ସେହିପରି ବିଭିନ୍ନ ପୂଜା କମିଟି ତରଫରୁ ଆୟୋଜନ କରାଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ସବୁଠି ଚାଲିଛି ମା ଦୁର୍ଗାଙ୍କୁ ଆବାହନ, କିନ୍ତୁ ଶ୍ରୀକ୍ଷେତ୍ରରେ ସାହିମାନଙ୍କରେ ନାଗା, ସିମ୍ପାତି ଚଢ଼େଇ ଓ ରାବଣ ଆଦି ମୃଣ୍ମୟୀ ମୂର୍ତ୍ତିମାନଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଏହି ନାଗା ମୂର୍ତ୍ତିମାନଙ୍କୁ ବନଦୁର୍ଗା ମନ୍ତ୍ରରେ ଶକ୍ତି ରୂପରେ ପୂଜିତ କରାଯିବାର ବିଧି ରହିଛି। ଦୁର୍ଗାପୂଜା ପାଇଁ ସବୁଠି ଉତ୍ସବର ମାହୋଲ, କିନ୍ତୁ ପୁରୀ ସହରର ହରଚଣ୍ଡୀ ସାହି, ବାଲି ସାହି, ଦୋଳମଣ୍ଡପ ସାହି, ଗଡ଼ନ୍ତି ଛକ ଓ ମାଜଣା ଜାଗାରେ ଚାଲିଛି ନାଗାମୂର୍ତ୍ତି ପୂଜା। ସବୁଠି ନାଗାମୂର୍ତ୍ତି ନିର୍ମାଣ କରି ସପ୍ତମୀଠାରୁ ପୂଜା କରାଯାଇଛି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସାତ ସାହିର ଜାଗାଘର ଆଖଡ଼ାରେ ସମର କଳା ଓ ଓଡ଼ିଆଙ୍କ ଇଷ୍ଟଦେବଙ୍କ ସୁରକ୍ଷା ପାଇଁ ନାଗାମେଢ଼ର ଉତ୍ପତ୍ତି। ଦୁର୍ଗା ପୂଜାର ହେଉଛନ୍ତି ପାରମ୍ପରିକ ପରମ୍ପରାର ପର୍ବ। ସେ ଅନୁସାରେ ଏଠି ଆପଣମାନେ କୋଉଠି ଦେଖୁଛନ୍ତି ବିରାଟ କାୟ, ଯିଏକି ବୀର ପୁରୁଷ, ଯାହାଙ୍କୁ ଆମେ ନାଗା ଭାବରେ ଦର୍ଶନ କରେ। ଏତେ ସୁନ୍ଦର ମୂର୍ତ୍ତି, ପୁରୀ ଯୋଉ ଯୋଡ଼ିଏ ମୂର୍ତ୍ତି, ଗୋଟେ ହେଲା ବାରବାଟୀ, ଗୋଟେ ହେଲା ଭୋଗଜା, ଗୋଟେ ହେଲା ଜନିଖାଇ, ଯୋଉଟାକି ବହୁତ ବିଶାଳ ମୂର୍ତ୍ତି ତିଆରି କରାଯାଏ ଓ ମାଙ୍କର ବହୁତ ସେବା ଅର୍ଚ୍ଚନା ମଧ୍ୟ କରାଯାଏ। ଏହି ଅନୁସାରେ ମାଙ୍କର ଦୁର୍ଗା ପୂଜା ହିଁ ପୁରୀର ବହୁତ ବିଶେଷତ୍ୱ ରହେ। ଏଠାରେ ରାମାୟଣର ଚରିତ୍ରମାନଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ମାର୍କଣ୍ଡେଶ୍ୱର ସାହିର ସାତ ବଖରା ଜାଗା ପକ୍ଷରୁ କରାଯାଇଛି ସିମ୍ପାତି ଚଢ଼େଇର ପୂଜା। ସେପଟେ ନିଆରା ଢଙ୍ଗରେ ନାଗାମୂର୍ତ୍ତିମାନଙ୍କୁ ଯୁବକମାନେ କାନ୍ଧେଇ କାନ୍ଧେଇ ବିସର୍ଜନ ପାଇଁ ନିଅନ୍ତି। ନାଗାଙ୍କ କାମ ସଦାବେଳେ ଅଲଗା। ନାଗା କିଏ? ସେ ଜଣେ ସାଧୁ। ନାଗା ଜଣେ ସାଧୁ, ଆଉ ତାଙ୍କର ହେଉଛି ଷୋଳ ହତିଆର। ଷୋଳଟା ହତିଆର ସେ ଅଣ୍ଟାରେ ରଖନ୍ତି, ହାତରେ ରଖନ୍ତି, ସବୁ ପ୍ରକାର ରଖନ୍ତି। ନାଗା ହେଉଛନ୍ତି ଅନ୍ୟତମ ସବୁ। ରାବଣ ଯେଉଁ ବାଟେ ନେଇକି ଯାଇଛି ହନୁମାନ ଆଉ ଇଏ ଅଷ୍ଟବୀର, ହନୁ, ଅଙ୍ଗଦ, ନଳ, ନୀଳ, ଗନ୍ଧ, ମାର୍ଦ୍ଦନ, ଜମ୍ବେବ, ଶୋଷଣ, ଇଏ ଅଷ୍ଟବୀରଙ୍କୁ ସମ୍ପାଦି କାନ୍ଧରେ ବସି ଲଙ୍କା ଦର୍ଶନ କରିଲା। ଶୁକ୍ରବାର ପୀଠମାନଙ୍କରେ ବିଶ୍ରାମ ଦିବସ ପାଳନ କରାଯାଇଥିବା ବେଳେ ମୃଣ୍ମୟୀ ପ୍ରତିମାଙ୍କର ମହାନବମୀ, ଶନିବାର ଦଶହରାରେ ମା କାକୁଡ଼ି ଖାଇଙ୍କ ବିସର୍ଜନ ବିଧି ଥିବାବେଳେ ଏକାଦଶୀ ତିଥିରେ ଶ୍ରୀକ୍ଷେତ୍ରରେ ଗୋଷାଣୀ ମେଳନ ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ଇଟିଭି ନ୍ୟୁଜ୍। ଚୋରା ମଦ କାରବାରର ପର୍ଦ୍ଦାଫାସ ହେଲା କାଳ। ହତ୍ୟାର ଶିକାର ହେଲେ ବାପ, ଝିଅ ଓ ନାତୁଣୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବେହେରାମାଲ ଗାଁରେ ହୋଇଛି ଏହି ଟ୍ରିପଲ ମର୍ଡର। ହତ୍ୟାକାରୀ ପଡ଼ୋଶୀ ଘରର ଦମ୍ପତି ପୁଲିସ ପାଖରେ କହିଛନ୍ତି ଆତ୍ମସମର୍ପଣ। ଏଥିସହ ଆଉ ତିନି ଜଣଙ୍କୁ ଅଟକ ରଖିଛି ତଦନ୍ତକାରୀ ଟିମ୍। ଶୁକ୍ରବାର ସକାଳେ ସୁବର୍ଣ୍ଣପୁର ବେହେରାମାଲ ଗାଁରେ ଖେଳିଯାଇଥିଲା ହଇଚଇ। ଗାଁର ନୀଳମଣି ପ୍ରଧାନଙ୍କ ଅଗଣାରେ ପଡ଼ିଥିଲା ପଡ଼ୋଶୀ ପ୍ରମୋଦ ପ୍ରଧାନ, ତାଙ୍କ ଝିଅ ବିଷ୍ଣୁପ୍ରିୟା ଓ ନାତୁଣୀ ବବିତାର ମୃତଦେହ। ମାଟି ସାଉଁଟି ରାହା ଧରି କାନ୍ଦୁଥିଲେ ପ୍ରମୋଦଙ୍କ ଦୃଷ୍ଟିହୀନା ସ୍ତ୍ରୀ ସୁମିତ୍ରା। ଚାଲିଥିଲା ପୋଲିସର ତଦନ୍ତ। ଏସ୍ଡିପିଓ କହିଛନ୍ତି ଗାଁରେ ଚୋରା ମଦ କାରବାର କରୁଥିବା ପଡ଼ୋଶୀ ନୀଳମଣିଙ୍କ ସମ୍ପର୍କରେ ପୂର୍ବରୁ ପୋଲିସକୁ ଖବର ଦେଇଥିଲେ ପ୍ରମୋଦ ଓ ଝିଅ ବିଷ୍ଣୁପ୍ରିୟା, ଯାହାକୁ ନେଇ ଦୁଇ ପରିବାର ଭିତରେ ଲାଗି ରହିଥିଲା ବିବାଦ। ଶୁକ୍ରବାର ସକାଳୁ ବିବାଦର ସମାଧାନ ପାଇଁ ନୀଳମଣିଙ୍କ ଘରକୁ ଯାଇଥିଲେ ପ୍ରମୋଦ ଓ ବିଷ୍ଣୁପ୍ରିୟା। ସମାଧାନ ପଛରେ ପଡ଼ିଲା ସୃଷ୍ଟି ହେଲା ବଚସା, ଆଉ ଉତ୍ତ୍ୟକ୍ତ ହୋଇ ନୀଳମଣି ଓ ତାଙ୍କ ସ୍ତ୍ରୀ ପ୍ରମୋଦ, ବିଷ୍ଣୁପ୍ରିୟା ଓ ବବିତାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଏସ୍ଡିପିଓ କହିଛନ୍ତି। ଆର୍ ହେତାକର ଛୁଟା ଫାୟାରିଂ କରମି, ମଦ ମହ ବ୍ଲାଷ୍ଟିଂ କରିଦେମି ର, ମୁଇଁ ସେନେ ଛୁଟା ଲୋକ ନାଇଁ ପାରେ, ମୋ ଲୋକ ଅଛ, ମୋ ସାଡି ରଖିଛେ, ମୁଇଁ ପହିଲମା ରଖିଛେ। ପ୍ରମୋଦ ବହି ଘଟଣାସ୍ଥଳରେ ମୃତ୍ୟୁ ହେଇଛି, ଆଉ ବିଷ୍ଣୁପ୍ରିୟାର ଝିଅ ମହିଳା ବହି 17 ବର୍ଷ ଯାହା, ତାକୁ ଆମେ ଇଞ୍ଜୋର୍ଡ ଅବସ୍ଥାରେ ଡାକ୍ତରଖାନା ତାର ମୃତ୍ୟୁବରଣ ହୋଇଛି। ଆଉ ଏ ସଂକ୍ରାନ୍ତରେ ଉଣ୍ଡା ଥାନାରେ ଗୋଟେ କେସ୍ ହୋଇଛି 78/2017-30-2 IPC ଆଉ ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି। ହତ୍ୟାକାଣ୍ଡ ପରେ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ନୀଳମଣି ଓ ତାଙ୍କ ସ୍ତ୍ରୀ। ଏଥିସହ ଗାଁର ଆଉ କିଛି ଲୋକଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ଯେତେବେଳେ ଆମ ଘରକେ ରାତି ପହଞ୍ଚି ପଡ଼ିଲା, ମୁଁ ଗୁଡ଼ୁଡ଼ା ଲଗାଇଥିଲି, ତା ଚୁଣାରେ ତାହାକେ ମୁଁ ହାଣିଦେଲି, ଆଉ ସେ ତାପରେ ସେ ଦୁଇ ଜଣ ବୁଢ଼ାକେ ପରାଣ ହୋଇଗଲା। ତାପରେ ଦୁଇ ମାଝି ଥିଲେ, ଦୁଇ ମାଝି ସେତେବେଳେ ଦୌଡ଼ି ଆସିଲେ, ଯେତେବେଳେ ମୁଁ ମୋ କୁନାକେ ବି ତାହେଲେ ମୁଁ କହିକି ଇଏ କର ବୋଲିକି ସେ ବି ତାହେଲେ ତାକୁ ମାରିଛି। ସାମାନ୍ୟ ବଚସାରୁ ଜଘନ୍ୟ ହତ୍ୟା। ସମାଧାନର ବାଟ ବାହାର କରିବାକୁ ଯାଇ ଜୀବନର ଶେଷ ବାଟରେ ଶୋଇଗଲେ ତିନି ପଡ଼ୋଶୀ। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡା, ଇଟିଭି ନ୍ୟୁଜ୍।
ଗର୍ଭ ନଷ୍ଟ କରାଇବାକୁ ପ୍ରେମିକ ଔଷଧ ଖୁଆଇବା ପରେ ପ୍ରେମିକାଙ୍କ ମୃତ୍ୟୁ ଅଭିଯୋଗ। ଏଭଳି ଅଭିଯୋଗ ହୋଇଛି ଯାଜପୁରର ବଡ଼ଚଣା ଥାନାରେ। ଯୁବତୀଙ୍କ ମାଙ୍କ ଅଭିଯୋଗ ପରେ ବଡ଼ଚଣା ପୁଲିସ୍ ଛାନ୍ଭିନ୍ ଆରମ୍ଭ କରିଛି। ମହାଖଳା ଗାଁର ଜଣେ ଯୁବତୀଙ୍କୁ ବିବାହ କରିବାକୁ ପ୍ରତିଶ୍ରତି ଦେଇ ପ୍ରଫୁଲ୍ଲ ସେଠୀ ନାମକ ଯୁବକ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ଯୁବତୀ ଗର୍ଭବତୀ ହେବା ପରେ ତାଙ୍କ ଗର୍ଭ ନଷ୍ଟ କରିବା ପାଇଁ ପ୍ରଫୁଲ୍ଲ ଔଷଧ ଖୁଆଇଥିଲେ। ତେବେ ଯୁବତୀ ଜଣଙ୍କ ଗୁରୁତର ହେବା ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ପାଉଥିଲା ସିଏ ଝିଅ ଭଲ ପାଉଥିଲା ପୁଅକୁ। ସିଏ ପୁଅ ହେଉଛି ଝିଅ କହିଛି ମୁଁ ବାହା ବୋଲିକି, ପୁଅ କହିଛି ନା ମୁଁ ବାହା ହେବି ନାହିଁ। ଏଇଟା ହେଲା ପରେ ସେ ମତେ ଆସିକି ଆଜି ଦେଲେ କି ଆମେ ଗୋଟେ ଏଫଆଇଆର କରିବା ସେ ଯୋଉ ଆକ୍ୟୁଜ ନାଁରେ, ଯିଏ ଏଇ ପରିସ୍ଥିତି ସେ ଝିଅର ପରିସ୍ଥିତି ପାଇଁ ଦାୟୀ। ଆଉ ଏଫଆଇଆରଟା ମୁଁ ଗ୍ରହଣ ଏବେ କରିଛି, ଆଉ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ନବା। ଗଞ୍ଜାମ ଛତ୍ରପୁର ବ୍ଲକ ତାମ୍ପରା ହ୍ରଦ ପାଖରେ ଥିବା A1 ଢାବା ନିକଟରେ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ବ୍ଲକ ହୁମରରୁ ଏକ ମାରୁତି ଓମିନି ଗାଡ଼ିରେ 7 ଜଣ ଲୋକେ ଢାବାକୁ ଦୁର୍ଗାପୂଜା ଭୋଗ ଖାଇବାକୁ ଯାଉଥିଲେ। ତେବେ ଢାବା ନିକଟରେ ଏକ ମାଲ ବୋଝେଇ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଝୁନୁସ୍ୱାଇଁ ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଲିସ ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ଆଗରେ ଯାଉଛି ମାରୁତି, ପଛରେ ପିକଅପ୍ ଅଛି, ତାପରେ ତାଙ୍କେ ଇଣ୍ଡିକେଟର ଦେଇଛନ୍ତି ଲେଫ୍ଟ ଯିବା ପାଇଁ ବୋଲି, ସେ ପିକଅପ୍ ହେଇକିରି ବାଡ଼େଇକିରି ମାନେ ଜୋର ମାଡ଼ ହେଇଛି, ପଛପଟେ ପିଟି ଦେଇଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ରୋମାଞ୍ଚକର ହେଉଛି ବିଜେପୁର ବ୍ୟାଟଲ। ବିଜେଡି ପରେ ଏବେ ସମ୍ଭାବ୍ୟ ପ୍ରାର୍ଥୀତ୍ୱକୁ ନେଇ ବିଜେପିରେ ବିଦ୍ରୋହ। ଆସନ୍ତା 2 ତାରିଖରେ ବିଜେପିରେ ମିଶୁଛନ୍ତି ଅଶୋକ ପାଣିଗ୍ରାହୀ। ତେବେ ତାଙ୍କୁ ପ୍ରାର୍ଥୀ କରାଗଲେ ବିରୋଧ କରାଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲା ବିଜେପି ସଭାପତି। କାହାର ହେବ ବିଜେପୁର, କଂଗ୍ରେସ ଗଡ଼କୁ ଦଖଲ କରିବ କିଏ, ଏଥିପାଇଁ ଆରମ୍ଭ ହୋଇଗଲାଣି ସମର ସଜ୍ଜା। ତା ଭିତରେ ଶୁଭୁଛି ବିଦ୍ରୋହର ସ୍ୱର। ଆସନ୍ତା ଅକ୍ଟୋବର 2 ତାରିଖରେ ବିଜେପିରେ ମିଶିବେ ଅଶୋକ ପାଣିଗ୍ରାହୀ। ଏଥିପାଇଁ ବରଗଡ଼ ଜଗନ୍ନାଥ ନଗରରେ ଆୟୋଜିତ ହେବ ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେବେ ଅଶୋକ। ତାଙ୍କୁ ବିଜେପି ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଏପଟେ ଦଳ ଭିତରୁ ଉଠିଛି ବିଦ୍ରୋହର ସ୍ୱର। ଅଶୋକ ବିଜେପିରେ ମିଶିଲେ ତାଙ୍କୁ ସ୍ୱାଗତ କରାଯିବ, ହେଲେ ଉପନିର୍ବାଚନରେ ଅଶୋକ ପ୍ରାର୍ଥୀ ହେଲେ ତାଙ୍କୁ ବିରୋଧ କରାଯିବ ବୋଲି କହିଛନ୍ତି ବରଗଡ଼ ବିଜେପି ସଭାପତି ନାରାୟଣ ସାହୁ। ଏଥିସହ ଜିଲ୍ଲା ବିଜେପିର 5 ଜଣ ମଣ୍ଡଳ ସଭାପତି ଦଳର ରାଜ୍ୟ ସଭାପତିଙ୍କୁ ଚିଠି ଲେଖି ପରୋକ୍ଷରେ ଅଶୋକଙ୍କ ବିରୋଧରେ ଉଠାଇଛନ୍ତି ସ୍ୱର। ଜରୁରୀ ବୈଠକରେ ପ୍ରସ୍ତାବ ଆଣିଛନ୍ତି କୌଣସି ନବାଗତଙ୍କୁ ନୁହେଁ, ନିର୍ବାଚନ ମଣ୍ଡଳୀର ସକ୍ରିୟ ସଂଗଠକଙ୍କୁ ପ୍ରାର୍ଥୀ କରିବାକୁ ରଖିଛନ୍ତି ଦାବି। ସେପଟେ ନାରାୟଣ ସାହୁଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦ। ସେ କହିଛନ୍ତି ଏହା ଜିଲ୍ଲା ସଭାପତିଙ୍କ ବ୍ୟକ୍ତିଗତ ମତ, ଦଳ ଭିତରେ ସେଭଳିଆ କିଛି ଆଜି ତାରିଖରେ ବି ନାହିଁ, ଏବଂ ଦଳ ଯାହା ନିଷ୍ପତ୍ତି ନିଏ, ଦଳ ଇଏ ହେଉଛି ଏକ ଜାତୀୟ ଦଳ, ତେଣୁକରି ଦଳ ଯାହା ନିଷ୍ପତ୍ତି ନିଏ, ଦଳର ପାର୍ଲାମେଣ୍ଟାରୀ ପାର୍ଟି ଯାହା ଯେତେବେଳେ ନିଷ୍ପତ୍ତି ନିଏ, ତାକୁ ଦଳର ସବୁ କାର୍ଯ୍ୟକର୍ତ୍ତା ତାକୁ ସାଦରେ ସ୍ୱାଗତ କରନ୍ତି ଏବଂ ଗ୍ରହଣ କରନ୍ତି। ଇଏ ହେଉଛି ଦଳର ନୀତି, ଇଏ ହେଉଛି ଦଳର ଶୃଙ୍ଖଳା, ତେଣୁକରି ସେ ବାବଦରେ ସେ ତାଙ୍କର ବ୍ୟକ୍ତିଗତ ମତ ଯାହା ନାରାୟଣବାବୁ ଦେଇଛନ୍ତି ସେ କିଛି ନୁହେଁ। ପୂର୍ବରୁ ବିଜେଡିରେ ରୀତା ସାହୁଙ୍କ ପ୍ରାର୍ଥୀତ୍ୱକୁ ନେଇ ଦଳରେ କିଛିଟା ଅସନ୍ତୋଷ ଦେଖାଦେଇଥିଲା, ଏବେ ବିଜେପିରେ ଅସନ୍ତୋଷ। ତେବେ ବିଜେପି କାହାକୁ ପ୍ରାର୍ଥୀ କରୁଛି ତା ଉପରେ ନଜର। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲ, ଇଟିଭି ନ୍ୟୁଜ୍। ଅଶୋକ ପାଣିଗ୍ରାହୀ ବିଜେପିରେ ମିଶିବା ଓ ତାଙ୍କୁ ଦଳୀୟ ପ୍ରାର୍ଥୀ କରିବା ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରିଛି ବିଜେଡି। ମନ୍ତ୍ରୀ ତଥା ବରିଷ୍ଠ ନେତା ଦାମୋଦର ରାଉତ କହିଛନ୍ତି ବିଜେପିର ନିଜର ପ୍ରାର୍ଥୀ ନାହାନ୍ତି, ଧାରଣ ନେଇ ପ୍ରାର୍ଥୀ କରି ମିଶନ 120ର ସ୍ୱପ୍ନ ଦେଖୁଛି ଦଳ। ଏ ପ୍ରସଙ୍ଗରେ ଉଭୟ ବିଜେଡି ଓ ବିଜେପିକୁ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଏସବୁର ଜବାବ ଦେଇଛି ବିଜେପି। ଗୋଲକ ମହାପାତ୍ର କହିଛନ୍ତି ବିଜେପି କିଣା ବିକାରେ ବିଶ୍ୱାସ କରେ ନାହିଁ। 120 ମିଶନ କରୁଛନ୍ତି, ଆଚ୍ଛା ବିଜେପିରୁ ଗୋଟେ ଦଳର ନେତା କାହାକୁ ପାଇଲେନି ପ୍ରାର୍ଥୀ କରିବାକୁ, ସେ ଧାର ନେଇକରି ଅଶୋକ ପାଣିଗ୍ରାହୀ କରିବେ? ଆଉ ଅଶୋକ ପାଣିଗ୍ରାହୀ ଯେଉଁଭଳି ଭାବରେ ସେଠି ବିଜେପିର ବାସୀଙ୍କୁ ବିଶ୍ୱାସଘାତ କରିଛନ୍ତି, ତାକୁ ନେଇକି ଯଦି ସେ 120 ମିଶନକୁ ପୂରଣ କରିବାକୁ ଯାଉଛନ୍ତି ସେ କରନ୍ତୁ। କଂଗ୍ରେସ ଖାତା ଅଲରେଡ଼ି ଅଛି, ପୁରୁଣା ଖାତା ଅଛି,
ଖୋଲିବାର ଆବଶ୍ୟକତା ନାହିଁ, ବହୁ ପ୍ରାର୍ଥୀ ଅଛନ୍ତି। ଏବଂ ରୀତା ସାହୁ ବିଜେଡ଼ିର ପ୍ରାର୍ଥୀ କଂଗ୍ରେସରୁ ଯାଇକି, ଅଶୋକ ପାଣିଗ୍ରାହୀ ବିଜେଡ଼ିରୁ ଯାଇକି ବିଜେପିର ପ୍ରାର୍ଥୀ, ବିଜେପି ନିର୍ବାଚନ ମଣ୍ଡଳ ଜନସାଧାରଣ ଏତେ ବୋକା ନୁହନ୍ତି। କିଣା ବିକା ପ୍ରଥାରେ କଂଗ୍ରେସ ଦଳ ବିଶ୍ୱାସ, ତାଙ୍କର ଯିଏ ବିଧାୟକ ଦଳର ନେତା ଥିଲେ ସେ ଏକଦା କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ପ୍ରାର୍ଥୀ ମଧ୍ୟ ହୋଇଗଲେ, ତେଣୁ ସେମାନେ ବିଶ୍ୱାସ କରନ୍ତି। ତେଣୁ ଯିଏ ସେ ଦଳରେ କିଣା ବିକାରେ ବିଶ୍ୱାସ କରେ ତା ପାଟିରୁ ଆଉ କ'ଣ ଶୋଭା ପାଇବ। ବର୍ତ୍ତମାନ ବୁଲେଟିନ୍ ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ। ମହାନବମୀରେ ମହାମାୟାଙ୍କ ଆରାଧନା, ପାରମ୍ପରିକ ବାଦ୍ୟ ଓ ମନ୍ତ୍ର ପାଠରେ କମ୍ପୁଛି ଚତୁର୍ଦ୍ଦିଗ। ମାଙ୍କ ଆଶିଷ ପାଇଁ ପୀଠ ଓ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ପୂଜା ବୁଲିଲେ ନେତା ଓ ମନ୍ତ୍ରୀ, ଦଳୀୟ ବିଧାୟକଙ୍କ ସହ କଟକରେ ଦେବୀଙ୍କ ଦର୍ଶନ କଲେ ଅର୍ଥ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ। ସେପଟେ ଭୁବନେଶ୍ୱରରେ ଦୁର୍ଗା ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା, ଶକ୍ତି ରୂପରେ ନାଗା ପୂଜାର ବିଧି, ମଣ୍ଡପରେ ସମ୍ପାତି ଚଢ଼େଇ ଓ ରାବଣର ପ୍ରତିମୂର୍ତ୍ତି। ସୁବର୍ଣ୍ଣପୁର ବେହେରାବାଳ ଗାଁରେ ଟ୍ରିପଲ ମର୍ଡର, ମଦ ବିକ୍ରି କାରଣକୁ ନେଇ ବାପା ଝିଅ ଓ ନାତୁଣୀଙ୍କୁ ହତ୍ୟା। ଅନୁଣ୍ଡା ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ, ଅନ୍ୟ ଦୁଇ ଫେରାର। ଏବଂ ବିଜେପୁର ପାଇଁ ବିଜେପି ରଣନୀତିକୁ ଧକ୍କା, ଅଶୋକ ପାଣିଗ୍ରାହୀଙ୍କ ସମ୍ଭାବ୍ୟ ପ୍ରାର୍ଥୀତ୍ୱକୁ ଜିଲ୍ଲା ସଭାପତିଙ୍କ ବିରୋଧ, ରାଜ୍ୟ ନେତୃତ୍ୱଙ୍କୁ ଚିଠି ଲେଖି ଅସନ୍ତୋଷ ଜଣାଇଲେ ପାଞ୍ଚ ମଣ୍ଡଳ ସଭାପତି। We'll be right back.